ଆବାସ ସ୍ୱପ୍ନ ପକ୍କା ଘର ଆଶାରେ 70ରୁ ଉର୍ଦ୍ଧ ପରିବାର ପ୍ରତିବର୍ଷ ଆବାସ ଯୋଜନାରେ ନାଁ ଆସୁଛି ମାତ୍ର ମିଳୁନି ପକ୍କା ଘର ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାସାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତ 8x8 ନମ୍ବର ୱାର୍ଡରେ ବସବାସ କରୁଥିବା ଅସହାୟ ପରିବାରଙ୍କ ବାସ୍ତବ ଚିତ୍ର ଏହି ୱାର୍ଡର 70ରୁ ଉର୍ଦ୍ଧ ଗରିବ ପରିବାରଙ୍କ ପାଇଁ ଆବାସ ଗୃହ ସତେ ଯେମିତି ସାତ ସପନ ଏ କେଉଁ ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ ମାର୍ଶାଘାଇ ବ୍ଲକର ବାସ୍ତବ ଚିତ୍ର ବୟାନ କରୁଛି ବିକାଶର ଉଦାହରଣ ଏହି ୱାର୍ଡରେ ଶତାଧିକ ଦଳିତ ପରିବାରଙ୍କୁ ଦୀର୍ଘ 20 ବର୍ଷ ହେବ ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ୱାର୍ଡବାସିନ୍ଦା ପ୍ରତିଥର ପଞ୍ଚାୟତ ନିର୍ବାଚନ ଆସିଲେ ଗଦା ଗଦା ପ୍ରତିଶ୍ରୁତି ମିଳେ ମାତ୍ର ନିର୍ବାଚନ ପୂର୍ବରୁ ଓ ପରେ ସ୍ଥିତିର ସୁଧାର ଆସେନି ବୋଲି ଅଭିଯୋଗ କରିଛନ୍ତି ୱାର୍ଡବାସୀ ସବୁ ଆସୁଛି ଗାଁକୁ ସୁବିଧା ସୁଯୋଗ ସବୁ ଆସୁଛି ଘର ଆସୁଛି ହେଲେ ସମସ୍ତେ କାଟି ଦେଉଛନ୍ତି କିଛି ଆମର ବି ରାସନ କାର୍ଡ଼ ଫାସନ କାର୍ଡ଼ ସରକାର ସାହାଯ୍ୟ କିଛି ନାହିଁ ଦୌଡ଼ି ଦୌଡ଼ି ଏବେ ଗୋଟେ ସରକାର ସାହାଯ୍ୟ ମିଳିଛି ବାବୁ ତ ସେମିତି ତାଙ୍କର ମୂଲ ମଜୁରୀ ଲାଗନ୍ତି ପିଲାଗୁଡ଼ା ପାଠ ସାଠ ପଢ଼ିବି ବୋଉଛନ୍ତି ଘର ଦ୍ୱାର ମିଳୁନି ସବୁ ଆମେ କଲେକ୍ଟର ଅଫିସ ୱାର୍ଡ଼ ମେମ୍ବର ସରପଞ୍ଚ ସମସ୍ତଙ୍କୁ କହୁଛୁ ଫର୍ମ ବି ପକଉଛୁ ଘର ଆସୁଛି ସେ ଲିଷ୍ଟରେ ଆସୁଛି ଆସୁଛନ୍ତି ଆମ ଘରକୁ ବି ଇନକ୍ୱାରୀ ଆସୁଛନ୍ତି ତାପରେ ଦେଖିଲା ବେଳେ କାଟି ଦେଉଛନ୍ତି ସାର୍ ଆମର ତ ଏମିତି ଘର ଆସୁନି ନା ଘର ଯେଉଁ ଆସୁଛି ଆମ କହୁଛନ୍ତି ଯେ ହାତ ଗଞ୍ଜା ଦିଅ ଆମେ ଦେବୁ ଆମକୁ ଏତିକି ଟଙ୍କା ଦିଅ ଆମେ ଟଙ୍କା କେଉଁଠୁ ଆଣିବୁ ତାଙ୍କୁ ହାତ ଗଞ୍ଜା ଦେବୁ ଏମିତି ସବୁଥର ଏମିତି ଆସୁଛି ଇଲେକ୍ସନ୍ ଆସୁଛି ଆମେ ଘର କରିଦେବୁ ମାର୍ବଲରେ କରିଦେବୁ ତମ ଘର କରିଦେବୁ ଆଉ ଦେଖିଲା ବେଳକୁ ଭୋଟ୍ ନେଇ ପଳାଉଛନ୍ତି ଆମକୁ ଘର ଫର ନାହିଁ ଆମେ ତ ସେଇ ପାଲ ପକେଇ ମେଘ ପବନ ବାତ୍ୟା ଯାହା ହେଉଛି ସେଇ ପାଲ ପକେଇ ସେଥିରେ ସେମିତି ରହୁଛୁ ଆଉ କ'ଣ କରିବୁ ଏମିତି ତ ସବୁବେଳେ ଆସୁଛନ୍ତି ଏମିତି କହୁଛନ୍ତି ହଁ ଘର ହେଇଯିବ ହେଇଯିବ ତାପରେ ଦେଖିଲା ତ ଘର ନାହିଁ ଆଉ ଆମେ ତ ସେଇ ଘରେ ଏମିତି ଚଳୁଛୁ ଆଉ କ'ଣ କରିବୁ ପ୍ରତିଥର ହିତାଧିକାରୀ ତାଲିକାରେ ଏମାନଙ୍କର ନାଁ ଆସୁଛି ମାତ୍ର ପରବର୍ତ୍ତୀ ସମୟରେ ତାଲିକାରୁ ବାଦ ପଡ଼ୁଛନ୍ତି ହିତାଧିକାରୀ କିଛି ସରକାରୀ ଅଧିକାରୀଙ୍କ ଜାଲିଆତି ଯୋଗୁଁ ବର୍ଷ ବର୍ଷ ଆବାସରୁ ବାଦ ପଡ଼ୁଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ ସମସ୍ତେ ଏମିତି ସବୁ ସରପଞ୍ଚ ତ ଆସୁଛନ୍ତି କହୁଛନ୍ତି ଘର କରିଦେବୁ ବୋଲି ହେଲେ କରେଇ ଦେଉନାହାନ୍ତି ଆଉ ଏମିତି 40 ଘର ବଖରାଇ କରି ଅଛି ମୋ ସ୍ୱାମୀ ଯିଏ ସେ ଛାଡ଼ି ଦେଇକରି ପଳେଇଛନ୍ତି ସେ 10-12 ବର୍ଷ ହେଲାଣି 4ଟା ସେମିତି ଦୁଃଖ ଧନ୍ଦା କରିକିରି ସେମିତି ପରର ଇଏ କରି ପିଲାଙ୍କୁ ଅନେଇ ସେମିତି ଦିନ କାଟୁଛି ଘର ଦ୍ୱାର ନାହିଁ ଯେଉଁ ଏଇ ହିମାଳୟରେ ସେମିତି ମେଘ ଫେଘ ହେଉଛି ଅଖା ପଖା ଉପରେ ପକେଇକିନି ସେମିତି ରହୁଛୁ ଆଉ ଘର ଏମିତି କହୁଛନ୍ତି ଦେବେ ବୋଲି ତ ହେଲେ ଆସିକିରି ଘର କାଇଁ 10-12 ବର୍ଷ ହେଲାଣି ମୋ ସ୍ୱାମୀ ଗଲାଣି ଘର ଫର କେବେ ଦେଉନାହାନ୍ତି ଆଉ ଏମିତି ତ ସବୁବେଳେ ଆସୁଛନ୍ତି ସବୁ ସରପଞ୍ଚ ଯେ ମାନେ କହୁଛନ୍ତି ଦେବେ ବୋଲି ହେଲେ ଦେଇନାହାନ୍ତି ପୁଣି ବି ଏବେ ସରପଞ୍ଚ କିଏ ନୂଆ ସରପଞ୍ଚ ହେବେ ଆପଣ ତ ଦେଖୁଛନ୍ତି ଏ ଭଙ୍ଗା ଚାଳିଆ ଘର ତାଙ୍କର ସ୍ୱାମୀ ନାହାନ୍ତି ଅଲରେଡ଼ି 10 ବର୍ଷ ହେଲା ଛାଡ଼ିଗଲେଣି ପିଲା 3 ଜଣ ପିଲା ଗୋଟେ ସ୍ତ୍ରୀ ଲୋକ ନେଇ ଚଳେଇବା କେତେ 4 ଜଣ ପିଲା ତାଙ୍କୁ ନେଇ ଚଳେଇବା କେତେ ଇଏ ଆପଣ ବି ଜାଣିଥିବେ ଆପଣ ଜଣେ ଇଏ ତାପରେ ସେ କଥା ପଞ୍ଚାୟତ ନିର୍ବାଚନ ଆସିଲେ ସମସ୍ତେ ଆସିବେ ଆଜ୍ଞା ଆମ ହାତ ଧରୁଛୁ ଗୋଡ଼ ଧରୁଛୁ କହିବେ ଭୋଟ୍ ନେଇ ପଳେଇବେ କିନ୍ତୁ ଇଏ ଯେଉଁ ଗରିବକୁ ସେଇ ଗରିବ ଦେଖନ୍ତୁ ଶାଳ ଛପର ହେଇପାରୁନି ସରକାର କହୁଛନ୍ତି ଯେ ସବୁ ଜିନିଷ କିନ୍ତୁ ଇଏ ମିଳୁଛି କିନ୍ତୁ କୌଣସି ଆମ ଆଠବାଟିଆକୁ କୌଣସି ଇଏ ନାହିଁ ଗରିବଙ୍କୁ କିଛି ନାହିଁ ଯେଉଁମାନେ ନେତାଗିରି କରୁଛନ୍ତି ସେମାନେ ହିଁ ଖାଇଯାଉଛନ୍ତି ଗରିବଙ୍କ ପାଖକୁ ଆସିଲା ବେଳକୁ କିଛି ବି ନାହିଁ ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ସ୍ଲୋଗାନ ଏମାନଙ୍କ ପାଇଁ ପାଲଟିଛି ତାତ୍ସଲ୍ୟ କାରଣ ପ୍ରାକୃତିକ ଦୁର୍ବିପାକ ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କୁ ଘେରି ରହିଥିବା ବେଳେ ମୁଣ୍ଡ ଉପରେ ଛାତ ନଥିବାରୁ ଦହଗଞ୍ଜ ହେଉଛନ୍ତି ଅଞ୍ଚଳବାସୀ ତଥାପି ପୁରୁଣା ହେଉନି ପକ୍କା ଘର ସ୍ୱପ୍ନ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମେଶଙ୍କ ସହ ପ୍ରଭାତ ଲେକାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍